ବିବାଦରେ ରାହୁଲ ଜେରେମି ସାକ୍ଷାତ। କିଏ ସେ ଜେରେମି ଯାହାକୁ ଇଂଲଣ୍ଡରେ ଭେଟିଥିଲେ ରାହୁଲ? ଜେରେମିଙ୍କୁ ଭେଟି ରାହୁଲ ଭାରତୀୟଙ୍କୁ କେଉଁ ବାର୍ତ୍ତା ଦେବାକୁ ଚାହାନ୍ତି? କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜର ଚଳିତ ଇଂଲଣ୍ଡ ଗସ୍ତରେ କିପରି ଭାରତର ଇଜ୍ଜତ ତଳେ ପକାଇଛନ୍ତି ତାହା କାହାକୁ ଅଜଣା ନାହିଁ। କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଏକ ଆଲୋଚନାରେ ଭାଗ ନେଇ ନିଜ ଦେଶ ବାବଦରେ ଅନେକ ମନଗଢ଼ା କଥା କହି ଦେଶ ଭିତରେ ବେଶ ସମାଲୋଚନାର ଶିକାର ହୋଇଛନ୍ତି ରାହୁଲ। ମୋଦିଙ୍କୁ ବିରୋଧ କରିବାକୁ ଯାଇ ବିଦେଶରେ ଭାରତର ସମ୍ମାନହାନି କରିଛନ୍ତି ବୋଲି ଟ୍ରୋଲ ହେଉଛନ୍ତି। ତେବେ ଇଂଲଣ୍ଡ ଅବସ୍ଥାନ କାଳରେ ଯେଉଁ ବ୍ୟକ୍ତିମାନଙ୍କ ସହ ସେ ସାକ୍ଷାତ କରିଛନ୍ତି ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଏବେ ପଦାରେ ପଡ଼ିଛି ରାହୁଲଙ୍କ ଭାରତ ବିରୋଧୀ ମନୋଭାବ। ଏହି ଗସ୍ତ କାଳରେ ସେ ଭେଟିଥିଲେ ଜେରେମି କର୍ବିନ୍ଙ୍କୁ, ଯିଏ ଘୋର ଭାରତ ବିରୋଧୀ ଏବଂ ପାକିସ୍ତାନ ସପକ୍ଷବାଦୀ ଭାବେ କୁଖ୍ୟାତ। ବ୍ରିଟେନର ଲେବର ପାର୍ଟିର ଏବେ ମୁଖ୍ୟ ଅଛନ୍ତି ଜେରେମି। ଓଭରସିଜ୍ କଂଗ୍ରେସର ସଭାପତି ସାମ୍ ପିଟ୍ରୋଡାଙ୍କ ସହ ରାହୁଲ ଏବଂ ଜେରେମିଙ୍କ ଫଟୋ ଏବେ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଖୁବ୍ ଟ୍ରୋଲ ବି ହେଉଛି। ଜେରେମିଙ୍କ ଭଳି ଜଣେ ଭାରତ ବିରୋଧୀଙ୍କ ସହ ସାକ୍ଷାତ କରି ଭାରତୀୟଙ୍କ ରୋଷର ଶିକାର ହୋଇଛନ୍ତି ରାହୁଲ। ତେବେ କିଏ ସେହି ଜେରେମି ଯାହାକୁ ଭେଟିବା ପାଇଁ ଏତେ ବ୍ୟାକୁଳ ରାହୁଲ? ଜେରେମି ହେଉଛନ୍ତି ସେହି ବ୍ରିଟିଶ ନେତା ଯିଏ ସବୁବେଳେ କାଶ୍ମୀରର ବିଚ୍ଛିନ୍ନତାବାଦୀଙ୍କୁ ସମର୍ଥନ ଯୋଗାଇଥାନ୍ତି। ଏହା ସହିତ ଜାମ୍ମୁ କାଶ୍ମୀର ଉପରେ ପାକିସ୍ତାନର ଦାବିକୁ ମଧ୍ୟ ସମର୍ଥନ କରନ୍ତି ଜେରେମି। ଏପରିକି ତାଙ୍କ ଲେବର ପାର୍ଟି ତରଫରୁ କାଶ୍ମୀର ପ୍ରସଙ୍ଗ ପ୍ରତି ବିଶ୍ୱ ସମୁଦାୟ ଏବଂ ଜାତିସଂଘର ଦୃଷ୍ଟି ଆକର୍ଷଣ କରାଇବା ପାଇଁ ଏକ ରିଜୋଲ୍ୟୁସନ୍ ମଧ୍ୟ ଆଣିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ ଜେରେମି। କାଶ୍ମୀର ପ୍ରସଙ୍ଗକୁ ଜଟିଳ କରିବା ପାଇଁ ଖୋଦ୍ କଂଗ୍ରେସ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିବା 2019ର ଏହି ପୁରୁଣା ଟ୍ୱିଟ୍ରୁ ଜଣାପଡ଼ିଛି। ତାଙ୍କ ଦଳର ଜଣେ ସାଂସଦ ପାକିସ୍ତାନୀ ନାଗରିକଙ୍କ ନେତୃତ୍ୱ ନେଇ ଇଂଲଣ୍ଡରେ ଥିବା ଭାରତୀୟ ଦୂତାବାସ ଉପରେ 2019ରେ ଆକ୍ରମଣ କରିଥିଲେ। କେବଳ କାଶ୍ମୀର ନୁହେଁ, ବିଶ୍ୱରେ ଯେଉଁଠି ଆତଙ୍କବାଦ କାର୍ଯ୍ୟକଳାପ ଚାଲିଛି ତାକୁ ସମର୍ଥନ ଯୋଗାଇଥାନ୍ତି ଜେରେମି। ସେଥିପାଇଁ ଲେବର ଦଳ ରାହୁଲଙ୍କ କଂଗ୍ରେସ ଭଳି ନିର୍ବାଚନରେ ପରାସ୍ତ ହେବାରେ ଲାଗିଛି। କେବଳ ଭାରତୀୟଙ୍କ ପ୍ରତି ନୁହେଁ, ଇହୁଦୀଙ୍କ ପ୍ରତି ମଧ୍ୟ ତାଙ୍କର ଘୃଣା ପାଇଁ ସେ ସବୁବେଳେ ନିନ୍ଦିତ ହୋଇଥାନ୍ତି। ଏପରି ଜଣେ ବ୍ରିଟିଶ ନେତାଙ୍କୁ ସାକ୍ଷାତ କରି ରାହୁଲ ଭାରତୀୟଙ୍କୁ କେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।